ଚାରିଆଡ଼େ ପାହାଡ଼ ଆଉ ଜଙ୍ଗଲ, ମଝିରେ ଫସିଛି ମଣିଷ ଜୀବନ। ନା ଭଲ ରାସ୍ତା ଦେଖିଲା ଆଖି, ନା ବଦଳିଲା ବଞ୍ଚିବାର ଶୈଳୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଖୋଜୁଛି ମୁଣ୍ଡାମା ଓ କାଜିସାହି ଗାଁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଡାବରାକୁଡ଼ା ପଞ୍ଚାୟତର ଏହି ଦୁଇଟି ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ଆବଡ଼ା ଖାବଡ଼ା ରାସ୍ତା ସାରା ଛୋଟ ବଡ଼ ପଥର ଖଣ୍ଡ, ଏମିତିରେ ଚାଲିକି ଯିବା ମୁସ୍କିଲ ହୋଇପଡ଼େ। ଗାଡ଼ିମଟର ସାଇକେଲ କିପରି ଯାଞ୍ଚ କରୁଥିବ ତାହା ଜଣାପଡ଼ୁଛି, ଆଉ ବର୍ଷା ଦିନେ ତ ଅବସ୍ଥା ଆହୁରି ବେହାଲ ହୋଇପଡ଼େ। ହଠାତ୍ କାହା ଦେହ ଖରାପ ହେଲେ କି ପ୍ରସୂତିକୁ କେବଳ ଖଟିଆ ହିଁ ସାହା। ମୋର ଗର୍ଭ ଅବସ୍ଥାରେ ଥିଲି, ଯେମିତି ଗର୍ଭ ଅବସ୍ଥାରେ ଥିଲି ସେମିତି ଭଲରେ ଜନ୍ମ କରି ଡେଲିଭରି ହେଲି, ଯେ ଭଲରେ ଡେଲିଭରି ହେଲି, ଆମ୍ବୁଲାନ୍ସ ଗାଡ଼ି ଆସିପାରିଲା ନାହିଁ, ମୋତେ ବୁଇଁକି ନେଲେ ତୁଙ୍ଗୁର ଯାଏ। ସେ ଗର୍ଭ ଅବସ୍ଥା ଥିବା ଇଏରେ ସିଏ କଷ୍ଟ ବା ଯନ୍ତ୍ରଣା ସେ ଛଟପଟ ହଉଥିଲେ, ସେହି ସମୟରେ ଆମମାନେ ତୁରନ୍ତ ଯାଇ ଆମମାନେ ଗୋଟିଏ ଜାଗାକୁ ଯାଇ ଆମମାନେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ସେଇ 108 ଆମ୍ବୁଲାନ୍ସକୁ। ସେ ଆମ୍ବୁଲାନ୍ସ ଆସିଲା, କିନ୍ତୁ ସେ ଆମ୍ବୁଲାନ୍ସ ଆସିପାରିଲା ନାହିଁ କାରଣ ରାସ୍ତାର ଅସୁବିଧା। ପରେ ଆମମାନେ ନିଜେ ବୁହିଁକି ସେଇ ଟୁଙ୍ଗୁର ଗ୍ରାମ ପର୍ଯ୍ୟନ୍ତ ଆମମାନେ ବୁହିଁକି ନେଲୁ। ସେଥିପାଇଁ ଆମମାନେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ରାସ୍ତାର ସୁବିଧା ଯଦି କରାଯିବ ତାହେଲେ ଆମମାନେ ସାହାଯ୍ୟ ଓ ସୁବିଧା ପାଇପାରିବୁ, ବା କୌଣସି ଅସୁବିଧା ହେଲେ ମଧ୍ୟ ଆମମାନେ ଗାଡ଼ି ଦ୍ୱାରା ବା କୌଣସି ଯାନବାହନ ଦ୍ୱାରା ଆମମାନେ ସୁବିଧା ପାଇପାରିବୁ। ପ୍ରସୂତି ମାଆର ବହୁତ ଅସୁବିଧା ହେଇଗଲା, କିନ୍ତୁ ତେଣୁ ଆମ୍ବୁଲାନ୍ସକୁ ଆମେ ନିଜେ ରାତି ସମୟରେ ମଧ୍ୟ ଆମେ ତାଙ୍କୁ ଅନୁରୋଧ କଲୁ, କିନ୍ତୁ ସେମାନେ ଆଉ ଉଜ୍ଜଳ ସମୟରେ ସେମାନେ ଆସିଲେ, କିନ୍ତୁ ଆମ୍ବୁଲାନ୍ସ ଗାଡ଼ି କିନ୍ତୁ ଅସୁବିଧା ସକାଶୁ ରାସ୍ତାର ଅସୁବିଧା ସକାଶୁ ସେମାନେ ଆଉ ଗାଡ଼ି ମଧ୍ୟ ଆସିପାରିଲା ନାହିଁ। ସେଭଳି ସ୍ୱଚ୍ଛ ପାନୀୟ ଜଳ ନଥିବା ବେଳେ ଏହି ଅପରିଷ୍କାର ପାଣିକୁ ପିଉଛନ୍ତି ଗ୍ରାମବାସୀ। ସେ ପାଣିରେ ଗାଧୁଆ ପାଧୁଆ ଆଉ ସେହି ପାଣିରେ ପିଇବା ସହ ରୋଷେଇ କାମରେ ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ଗରିବ ଆଦିବାସୀ ପରିବାର ପାଇଁ ପକ୍କା ଘର ଖଣ୍ଡେ ସ୍ୱପ୍ନ ପାଲଟିଥିବା ବେଳେ ଟିଣ ଛପର ଘରେ ଜୀବନ ବିତାଉଛନ୍ତି। ଗାଁର ଅନେକଙ୍କ ରାସନ କାର୍ଡ ଖଣ୍ଡିଏ ବି ନାହିଁ, ରାସ୍ତା ପୁରା କ୍ଲିୟର ନାହିଁ, ଲୋକ ବି ରାସ୍ତା ଲୋକ ଯିବା ପାଇଁ ବି ରାସ୍ତା ଖରାପ ଅଛି। 5-6 ସରପଞ୍ଚ ପଳେଇଲେଣି, ଏମାନେ ବି ଆଉ ଗାଁର ଉନ୍ନତି କରିପାରୁନାହାନ୍ତି। ଯଦି ସରକାର ଯଦି ସେତେ ଯୋଜନା କରୁଛୁ ତାହେଲେ ଆମେ କରିବୁ। ବର୍ତ୍ତମାନ ପାଣି ଅସୁବିଧା ହେଉଛି, ପାଣି ପିଇବା ପାଣି ବି ମିଳୁନି। ଏ ସିଜନରେ ଟିକେ ପାଣି ମିଳୁଛି, ହେଲେ ଖରା ମାସରେ ପାଣି ଟୋଟାଲ ମିଳୁନି, ଗାଧେଇବାଟା ବି ପାଣି ମିଳୁନି। ବିଲକୁ ଯାଇକି ଗାଧେଇ ଆସୁଛୁ, କାଦୁଆ ପାଣି ବୁଡ଼ିକି ଆସୁଛୁ, ପାଣି ଭଲ ପାଣି ପିଓର ପାଣି ବି ଟୋଟାଲ ମିଳୁନି, ଆମକୁ ପାଣି ଦରକାର। ଗର୍ଭବତୀ ମା ମାନଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ଅସୁବିଧା ହେଉଛି। ରାସ୍ତା ଭଲ ନାହିଁ, ଗାଡ଼ି ବି ଆସିପାରୁନି, ଗାଡ଼ି ଯଦି ଫୋନ କଲେ ସେ ପାଇକ ରାଇଟୁ ଆଉ ଆସିପାରୁନି, ଆମେ ବାପା ଆଉ ଭାଇ ମାନଙ୍କୁ ଧରିକି ବୁଇଁକି ନେଉଛୁ। ମୁଣ୍ଡାମା ଓ କାଜିସାହି ଗାଁର ଦୃଶ୍ୟ 24 ସ୍ଥିର ସରକାରଙ୍କ ବିକାଶ ନାରା ଉପରେ ଉଠାଇଛି ବଡ଼ ପ୍ରଶ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।